ଧାନ କୋଶିଲା ସରକାରୀ ଦଳର ଟଙ୍କା ଉପରେ ଭରସାର ଚିତ୍ର ଏସ୍ଏସ୍ଜି ମହିଳାଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ପାଇଁ ଶପଥ ସେପଟେ ପୁଳାପୁଳା ଟଙ୍କା ଧରି ପ୍ରଲୋଭିତ କରିବାର ପ୍ରୟାସ ପୂର୍ବରୁ ଅନ୍ଧାରି ବିଜେ କରୁଥିଲେ ଏବେ ଦିନ ଦୁଇ ପ୍ରହରରେ ଆଙ୍ଗୁଠି ଗେଞ୍ଜି ଟଙ୍କା ବାଣ୍ଟୁଛନ୍ତି ବିଜେଡି ନେତା ଯଦି ବିକାଶ କରିଛ ତେବେ ଟଙ୍କା କାହିଁକି ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଭାଇରାଲ ହେଉଛି ଦୁଇ ଭିଡ଼ିଓ ଗୋଟିଏ ଭିଡ଼ିଓରେ ଯୋଡ଼ି ଶଙ୍ଖକୁ ଭୋଟ ଦେବା ପାଇଁ ଏସ୍ଏସ୍ଜି ମହିଳାଙ୍କୁ ଶପଥ କରାଯାଉଛି ଯେହେତୁ ଏସ୍ଏସ୍ଜିରୁ ଅଛୁ ଶଙ୍ଖକୁ ହିଁ ଭୋଟ ଦେବୁ ଆଉ ଏ ଭିଜୁଆଲ୍ ହେଉଛି ବଡ଼ଚଣା ବ୍ଲକର ଅଣକା ଗ୍ରାମ ପଞ୍ଚାୟତର ମିଶନ ଶକ୍ତି ସଭାନେତ୍ରୀ ସତ୍ୟଭାମା ନାୟକଙ୍କ ସ୍ୱାମୀ ବୈରାଗୀ ନାୟକ ଏସ୍ଏସ୍ଜି ମହିଳାମାନଙ୍କୁ ଟଙ୍କା ବାଣ୍ଟୁଥିବାର ଦୃଶ୍ୟ ଆସିଛି ସାମ୍ନାକୁ ନା ଯଦି ମିଶନ ଶକ୍ତିରେ ରହିବ ତାହେଲେ ନିଶ୍ଚିତ ସିଏ ମୁଖ୍ୟମନ୍ତ୍ରୀଙ୍କ ଲୋକ ହେଇଛି ସିଏ ବିଜେଡି କି ସପୋର୍ଟ କରୁଥିବ କେବଳ ଏତିକି ନୁହେଁ ଯାଜପୁରରୁ ବିଜେଡିର ଟଙ୍କା ବଣ୍ଟା ଓ ମହିଳାଙ୍କୁ ଧମକର ଏମିତି ଅନେକ ଦୃଶ୍ୟ ଆସିଛି ସାମ୍ନାକୁ ଶୁଣନ୍ତୁ ଏ ଅଡିଓକୁ ଏଟା ବବାବୁଙ୍କ ମା ଠିଆ ହେଇଛନ୍ତି ଏଟା ଗୋଟେ ଛୋଟ କଥା ନୁହଁ ଆମେ 15 ଦିନ ଲେଖା ପଢିକି କାମ କରୁଛୁ ଏଠି ଭୁବନେଶ୍ୱରରୁ ଆସିକି କିନ୍ତୁ ମିଶନ ଶକ୍ତି ମା ମାନେ ତମେ ବାଧ୍ୟ ଆଉ ଯିଏ ନ କରିବ ସପୋର୍ଟ ଯିଏ ଭୋଟ ନ ଦବ ସିଏ ମିଶନ ଶକ୍ତିରେ ରହିପାରିବ ନାହିଁ ମୁଁ ଆସିବି ଜୁଲାଇ ମାସରେ ସବୁ କାଟିଦେବି ସମସ୍ତଙ୍କ ମିଶନ ଶକ୍ତିର ଉପଦେଷ୍ଟା ଗୀତାଞ୍ଜଳି ବସ୍ତିଆ ବିଜେଡିକୁ ଭୋଟ ଦେବା ପାଇଁ କିଭଳି ମହିଳାଙ୍କୁ ଧମକାଉଛନ୍ତି ଗ୍ରୁପ ସଦସ୍ୟଙ୍କୁ ନେଇ ବୈଠକ ପରେ ବୈଠକ କରୁଛନ୍ତି ବିଜେଡି ପାଇଁ ଭୋଟ ମାଗୁଛନ୍ତି ପ୍ରଲୋଭନ ଦେଖାଉଛନ୍ତି ନ ମାନିଲେ ଧମକାଇବାକୁ ପଛାଉନାହାନ୍ତି ପୁରୀରେ ଏକଥା ବି ଚର୍ଚ୍ଚା ହେଉଛି ଭବିଙ୍କ ପାଇଁ କରବା ମରସ୍ଥିତି ମାଙ୍କୁ ଜିତାଇବାକୁ ପଡ଼ିବ ପ୍ରାୟ ଜାଗାରେ ବହୁତ ଜାଗାରେ ଅଡିଓ ଭିଡ଼ିଓ ବାହାରି ପାରୁନାହିଁ ଏବଂ ଏଇଟା ସବୁଆଡ଼େ ଚାଲିଛି ୱାର୍ଡ ୱାଇଜ୍ ସେମାନେ ଏବେ ଘୁରି ବୁଲୁଛନ୍ତି ଯେମିତି ଗୋଟେ ଜଙ୍ଗଲରୁ ବାଘ ରକ୍ତ ମୁଖା ହେଇ ବାହାରେ ସେମାନେ ଏବେ ପଇସା ମୁଖା ହେଇକି ବାହାରିଛନ୍ତି କେମିତି ଭୋଟ କିଣିବ ମିଶନ ଶକ୍ତି ସେମାନେ ଏକ ୱିଙ୍ଗସ୍ ସେମାନଙ୍କ ୱିଙ୍ଗସ୍ ସେମାନେ ଜନସାଧାରଣ ସେବା କରିବା ବଦଳରେ ସେମାନେ ଏବେ ବ୍ୟକ୍ତିଗତ ସୁବିଧା ନେଇକି ବ୍ୟକ୍ତିଗତ ଟଙ୍କା ପଇସା ନେଇକି କିପରି ବିଜେଡ଼ିକି ଭୋଟ ଯାଇପାରିବ କିପରି ତାଙ୍କ ଦଳ ଜିତିବ ସେମାନେ ସେ ଅବିକା ଚଲେଇଛନ୍ତି ସେ ଧନ୍ଦା କେମିତି ସେମାନେ ଜିତିବେ ବୋଲି ଏଥର ଷଷ୍ଠ ପାଳି ନା ସତ୍ତା ପରିବର୍ତ୍ତନ ତା ଭିତରେ ବିଜେଡ଼ିର ଟଙ୍କା ବଣ୍ଟା ଅନେକ ପ୍ରଶ୍ନ ସୃଷ୍ଟି କରିଛି ବିଜେଡ଼ି ସରକାର ବିରୋଧରେ ଥିବା ପ୍ରବଳ ଜନବିରୋଧକୁ ଜନସମର୍ଥନରେ ପରିବର୍ତ୍ତନ ପାଇଁ ବିଜେଡ଼ିର ଉଦ୍ୟମ ହେବ କି ସଫଳ ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍ ମୋବାଇଲ ଫୋନ୍ ଓ ସାଙ୍ଗସାଥୀ ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ जदि आपणक आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।